କୋରେଇ ନିର୍ବାଚନ ମଣ୍ଡଳୀ ଯାଜପୁର ଜିଲ୍ଲାର ଏକ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ। ଏଠି କେତେବେଳେ କ'ଣ ଘଟେ ତାହା ବର୍ଣ୍ଣନା କରିବା କଷ୍ଟକର। ନିର୍ବାଚନ ଯେତେ ପାଖେଇ ଆସୁଛି, ନେତା ଓ କର୍ମୀଙ୍କ ମଧ୍ୟରେ ସେତିକି ଉତ୍ସାହ ଦେଖିବାକୁ ମିଳୁଛି। କେଉଁ ନେତା ବିଜେଡି ଛାଡ଼ି ବିଜେପିରେ, ତ ପୁଣି କିଏ ବିଜେପି ଛାଡ଼ି ବିଜେଡିରେ ମିଶିଲେଣି। ଏଠି ସାଧାରଣ ଭୋଟରଙ୍କ କଥା ନ କହିବା ଭଲ। କୋରେଇରେ ଦଳଡିଆଁ ନୀତି ବେଶୀ ଥିବାରୁ ଆଜି କୋରେଇ ଅବହେଳିତ ବୋଲି ଆଲୋଚନା ହୁଏ। ସୂଚନା ଅନୁସାରେ କୋରେଇ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଜେପି ବିଧାୟକ ପ୍ରାର୍ଥୀ ବିଶ୍ୱଜିତ ନାୟକ ସହ ବହୁ ସମର୍ଥକ ଭୁବନେଶ୍ୱରସ୍ଥିତ ଶଙ୍ଖ ଭବନରେ ପହଞ୍ଚି ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ହୋଇଛନ୍ତି। ସୂଚନାଯୋଗ୍ୟ, ଶ୍ରୀ ନାୟକ ଗତ 2019 ନିର୍ବାଚନରେ ବିଜେପି ଟିକେଟ୍ରୁ କୋରେଇ ବିଧାନସଭା ପାଇଁ ନିର୍ବାଚନ ଲଢ଼ିଥିଲେ, ତେବେ ଦଳ ଚଳିତ ଥର ତାଙ୍କୁ ବିଜେପି ଟିକେଟ୍ରୁ ବଞ୍ଚିତ କରିଥିଲା ଏବଂ ଅଣଦେଖା କରି ବିଜେଡିରୁ ଅମଦାନୀ ନେତା ଆକାଶ ଦାସ ନାୟକଙ୍କୁ ବିଜେପି ପ୍ରାର୍ଥୀ କରିଥିଲା, ଯାହାକୁ ନେଇ ବିଶ୍ୱଜିତଙ୍କୁ ଶକ୍ତ ଝଟକା ଲାଗିଥିଲା। ଦଳର ମେରି ରାୟ ନୀତି ପାଇଁ ବିଶ୍ୱଜିତଙ୍କ ସମେତ ସମସ୍ତ କର୍ମକର୍ତ୍ତା ଗତ 5 ଦିନ ଇସ୍ତଫା ଦେଇଥିଲେ। ଦୀର୍ଘ ବର୍ଷ ଧରି ନିଷ୍ଠାର ସହ ଦଳ ପାଇଁ କାର୍ଯ୍ୟ କରିବା ପରେ ଦଳ ତାଙ୍କୁ ଅଣଦେଖା କରିଥିଲା ବୋଲି ସେ କହିଥିଲେ। ଏ ସମ୍ପର୍କରେ ତାଙ୍କ ସହ ବା କୌଣସି ବିଜେପି କର୍ମକର୍ତ୍ତାଙ୍କ ସହ ଆଲୋଚନା ନ କରି ଜଣେ ଅଣ ବିଜେପି ଲୋକ ବା ଅନ୍ୟ ଦଳରୁ ଆସିଥିବା ନେତାଙ୍କୁ ବିଜେପି ଟିକେଟ୍ ଦେଇଥିବାରୁ ଦଳର ଶୀର୍ଷ ନେତୃତ୍ୱ ସମସ୍ତଙ୍କ ଭାବାବେଗକୁ କୁଠାରଘାତ କରିଥିଲେ। ତେବେ ସେ କେଉଁ ଦଳକୁ ସମର୍ଥନ କରିବେ ତାହା ତାଙ୍କ ସମର୍ଥକ କର୍ମୀମାନଙ୍କ ସହ ଆଲୋଚନା କରି ନିଷ୍ପତ୍ତି ନେବେ ବୋଲି ପ୍ରେସମିଟ୍ ମାଧ୍ୟମରେ ଜଣାଇଥିଲେ। ଯାହା ଆଶଙ୍କା କରାଯାଉଥିଲା ତାହା ହିଁ ଘଟିଲା। ଶେଷରେ ଶ୍ରୀ ନାୟକ ପଦ୍ମ ଛାଡ଼ି ଶଙ୍ଖ ଫୁଟିଲେ। କିନ୍ତୁ ଗୋଟାଏ ଜିନିଷ କହିବି, ତାଙ୍କର ଯୋଉ ବଳିଷ୍ଠ ନେତୃତ୍ୱ ରହିଛି, ଏଇଟା ତାଙ୍କର ସମ୍ମିଶ୍ରଣ ସହିତ ବିଜୁ ଜନତା ଦଳରେ କୋରେଇରେ ଦଳ ଆହୁରି ଶକ୍ତିଶାଳୀ ହବ ଏବଂ 2024 ନିର୍ବାଚନରେ ଉଭୟ କୋରେଇ ନିର୍ବାଚନ ମଣ୍ଡଳୀ ଏବଂ ଯାଜପୁର ସଂସଦୀୟ ନିର୍ବାଚନ ମଣ୍ଡଳୀରେ ବହୁ ମତରେ ଭୋଟରେ ବୈଯୁକ୍ତ ହବ ବିଜୁ ଜନତା ଦଳ। ଏହି ବିଶ୍ୱାସ ଆମ ସମସ୍ତଙ୍କ ମଧ୍ୟରେ ଅଛି। ଏହି ସମୟରେ ଆମେ ବିଶ୍ୱଜିତ ବାବୁଙ୍କୁ ସ୍ୱାଗତ କରୁଛୁ, ତାଙ୍କ ସହିତ ଅନେକ ବରିଷ୍ଠ ନେତୃମଣ୍ଡଳୀ ଆସିଛନ୍ତି। ଦଳୀୟ କର୍ମକର୍ତ୍ତାଙ୍କ ସହ ଶଙ୍ଖ ଭବନରେ ପହଞ୍ଚି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ସେ ସାମିଲ ହୋଇଛନ୍ତି। ତେବେ ଆଗାମୀ ଦିନରେ ସେ ବିଜୁ ଜନତା ଦଳ ସହ କାର୍ଯ୍ୟ ଆରମ୍ଭ କରିବେ ବୋଲି କହିଛନ୍ତି। କୋରିର ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ।